ବୁନୁ ଆସ ମୋ ବୁନୁଲୋ ମୋ ସୁନ୍ଦର ଗୁଣ୍ଠଟା ଆଉ ସାଙ୍ଗ ହବନି ଯା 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 ତୁ ଯା ନା ତୁ ଯା ଏଇଠି ବୁନୁ ବୁନୁ ନା ମୋ ବୁନୁ ମୋ ବୁନୁ ମୋ ବୁନୁ ମୋ ବୁନୁ ନା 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 এটা ମୋ ବୁନୁ ମୋଲ ନା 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 ଏଇଟା ମୋଲ ମୋଲ ବୁନୁ ତୁ ପାଠ ପଢ଼ିବୁ କହିଲୁ ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍ ଏନ୍ ଓ ପି ବୁନୁ ତୁ ହେଡ୍ କାଇଁ କହିଦେଲୁ ତୁ ହେଡ୍ କାଇଁ କୁ ହଁ ତୁ ନୋଜ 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 କାଇଁ ନୋଜ ଏଇତି ନୋଜ ତ ଇୟର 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 ଆଇ ତୁ ଦୁଷ୍ଟଟା ତୋ ସାଙ୍ଗ ହବନି ନା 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 ଯା ନା ତୁ ଯା ତୁ ମୋ ଝିଅ ନୁହଁ ନା ନା ତୁ ମୋ ଝିଅ ନୁହଁ ନା ତୁ ମୋ ଝିଅ ନୁହଁ ନା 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 ମୋ ଝିଅ ତୁ ବାବା ଝିଅ ନା ମାମାକୁ ବାଡ଼ଉଛୁ ନାଲୋ ନା ତୁ ମୋ ଝିଅ ନୁହଁ ଟୋଟାଲି ମୋ ଝିଅ ନୁହଁ ନା ନାଇଁ ଲୋ ନାଇଁ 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 ପାରିଲାନି ନାଇଁ ନାଇଁ ମୋ ଝିଅ ନୁହଁ ନା ତୁ ଯା ଯା ବୁନୁ ତୁ ମତେ ଗେଲ କରିଦେ ନା ନା ମୋଲ ମୋ ସୁନ୍ଦର ମୋ ଗୁଣ୍ଠ ମୋ ଧନ ମୋ ସମ୍ପତ୍ତି ତୁ ଯା ନା ବୁନୁ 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 ସାଙ୍ଗ ହେବି ତୋ ସାଙ୍ଗ ହେବି ନା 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 ନାଇଁ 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 ତୁ ଯା ତୁ ଯା ତୁ ଯା ତୁ ଯା ବା କହିଲି ନା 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 ଯା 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 ନା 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 ତୁ ଯାଉନା ଟିକେ ଗେଲ କରିଦେଲୁ ଟିକେ ଗେଲ ଧନ କହିଦେଲୁ ଧନ କଣ ଧନ ଓହୋ ହଲୋ ଟିକେ ହାଇ କହିଦେଲୁ ହାଇ ହାଇ ନମସ୍କାର ଜୟ ଗଣେଶ ମାମା I love you. ତୁ ଗେଲ କରିଦେଉଛୁ ଅଲ ହେଲା ତୁ କ'ଣ ଖାଇଛୁ କହିଦେଲୁ ମାମା ଏଇନା କ'ଣ ଖାଇବାକୁ ଦେଇଛି ଛତୁଆ କହିଦେଲୁ ଛତୁଆ ଛତୁଆ ତତେ ଭଲ ଭଲ ନୁହଁ ନା ମାଛ ଭଲ ମାଛ ଭଲ ହଁ ମାଛ ଖାଇବୁ ମାଛ କିଏ ଖାଇବ କୋଉ ପାଟି ଖାଇବ ଦେଖି ହଁ ଫିସ୍ ଭଲ ତତେ ଫିସ୍ କହିଦେଲୁ ଫିସ୍ ଆଉ ଅଣ୍ଡା ଭଲ ଅଣ୍ଡା ଚିକେନ୍ ଭଲ ଓ ହଉ ବାଏ କହିଦେ ବାଏ କହିଦେଲେ ଏମିତି ବାଏ ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ ଫ୍ଲାଇଂ କିସ୍ ତା ନା ଫ୍ଲାଇଂ କିସ୍ ଦେଇଦେଲୁ ତା ନା ଫ୍ଲାଇଂ କିସ୍ ଦେଇଦେଲୁ ଫ୍ଲାଇଂ କିସ୍ କହିଦେଲୁ ହାଏ ଫ୍ଲାଇଂ କିସ୍ ଦେଇଦେଲୁ ଫ୍ଲାଇଂ କିସ୍
Oh, bye. See you. Mama, Mm. please.